ତ ଫ୍ରେଣ୍ଡସ୍, ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର କଙ୍ଗାରୁ ଦଳ ଲଗାତାର ଭାବରେ ଦୁଇଟି ଯାକ ମ୍ୟାଚ୍ ହାରିବା ପରେ କଙ୍ଗାରୁ ଦଳର ମହାନ ଖେଳାଳି ବ୍ରେଟଲିଙ୍କ ବୟାନ ଏବେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, କ'ଣ ଏ ବୟାନ, ଆସନ୍ତୁ ଜାଣିବା। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଚଳିତ ବର୍ଡର ଗାଭାସ୍କର ଟ୍ରଫି ସିରିଜ୍ ଜିତି ନିଜ ନାମରେ କରିପାରିବ? କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚ୍ କଙ୍ଗାରୁ ଦଳର ଶୋଚନୀୟ ଭାବେ ପରାସ୍ତ ଏବେ କଙ୍ଗାରୁ ଦଳର ପୂର୍ବତନ ମହାନ ବୋଲର ବ୍ରେଟଲିଙ୍କ ନିଦ ହଜାଇ ଦେଇଛି। ସୂଚନା ମୁତାବକ, କଙ୍ଗାରୁ ଦଳକୁ ଦୁଇଟି ଯାକ ମ୍ୟାଚ୍ ଲଗାତାର ଭାବରେ ହରାଇବା ପରେ ଏବେ ଇନ୍ଦୋରରେ ଖେଳାଯାଉଥିବା ତୃତୀୟ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ କଙ୍ଗାରୁ ଦଳ ପାଇଁ କର ବା ମର ପରିସ୍ଥିତି ଦେଖାଯାଉଥିବା ବେଳେ ଟିମ୍ ଇଣ୍ଡିଆର ସ୍ପିନରମାନଙ୍କର ଦମଦାର ଘାତକ ବୋଲିଂ ଏବେ କଙ୍ଗାରୁ ଦଳର ସମସ୍ତ ଖେଳାଳିମାନଙ୍କ ଭିତରେ ଚିନ୍ତାର କାରଣ ପାଲଟିଛି। ଏଥିମଧ୍ୟରେ କଙ୍ଗାରୁ ଦଳର ପୂର୍ବତନ ମହାନ ଖେଳାଳି ବ୍ରେଟଲିଙ୍କ କହିବା ମୁତାବକ, ଆମେ ଜାଣିଛୁ, ଭାରତରେ ଭାରତୀୟ ଖେଳାଳିମାନଙ୍କ ଠାରୁ ବିଶେଷ କରି ଟେଷ୍ଟ ସିରିଜ୍ ଜିତିବା ଏତେ ସହଜ ନୁହେଁ ଏବଂ ଭାରତ ତା'ର ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ ଏମିତିରେ ବି ସବୁ କ୍ଷେତ୍ରରେ ଆମଠାରୁ ଆଗରେ ଅଛି ଏବଂ ଆମେ ଜାଣିଛୁ, ଆମ ଖେଳାଳିମାନଙ୍କର ପ୍ରଦର୍ଶନ ପୂର୍ବ ଦୁଇଟି ଯାକ ମ୍ୟାଚ୍ରେ କିଛି ଖାସ୍ ଦେଖିବାକୁ ମିଳିପାରି ନାହିଁ। କିନ୍ତୁ ମୁଁ ସିଓର ଯେ ଚଳିତ ବର୍ଡର ଗାଭାସ୍କର ଟ୍ରଫି ଭାରତ ନିଶ୍ଚୟ ଜିତିବ। କିନ୍ତୁ ଆସନ୍ତା ଡବ୍ଲ୍ୟୁ ଟି ସି ମାନେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଆମେ ଭାରତକୁ କଡ଼ା ଟକ୍କର ଦେବୁ ଏବଂ ସେଇଦିନ ଭାରତ ଦେଖିବ ଆମର ଦମ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।